ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିରେ ଥିବା ସମ୍ବଳ ବିଷୟର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଅଛି ସାମାଜିକ ଅନୁଷ୍ଠାନ, ଗମନାଗମନ, ଖଣିଜ ଦ୍ରବ୍ୟ, ଅର୍ଥ ସଞ୍ଚାଳନ। ତାହେଲେ ଆମର ସଠିକ୍ ଆନ୍ସର୍ ହେଇଯିବ ଅର୍ଥ ସଞ୍ଚାଳନ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ ତାହା ନିମ୍ନୋକ୍ତ କେଉଁ ସମ୍ବଳ? ଯେଉଁଟା ବ୍ୟବହୃତ ହୋଇପାରୁନି ତାହାକୁ ଆମେ ସଂରକ୍ଷିତ ସମ୍ବଳ ବୋଲି କହିବା। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ସମ୍ବଳ ସଂରକ୍ଷଣର ପରିପନ୍ଥୀ? କେଉଁଟା ସମ୍ବଳର ପରିପନ୍ଥୀ? ନିର୍ବିକାର ସମ୍ବଳ ଉତ୍ତୋଳନ, ସମ୍ବଳର ପୁନଃବ୍ୟବହାର, ସମ୍ବଳର ପୁନଃଚକ୍ରଣ, ସମ୍ବଳ ବ୍ୟବହାରରେ ହ୍ରାସ। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ନିର୍ବିକାର ସମ୍ବଳ ଉତ୍ତୋଳନ, ଅପସନ୍ ଏ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଟି ମାନବକୃତ ପରିବେଶର ଅନ୍ତର୍ଭୁକ୍ତ? କେଉଁଟା ମନୁଷ୍ୟ ନିଜେ ତିଆରି କରିଛି? ପର୍ବତ ନା ମହାସାଗର ନା ରାସ୍ତା ନା ମରୁଭୂମି? ତ ସମସ୍ତେ ଜାଣିଛ ରାସ୍ତା ହିଁ ମଣିଷ ତିଆରି କରିଛି। ଏଗୁଡ଼ା ସବୁ କେଉଁ ସମ୍ବଳରେ ଯିବ? ପ୍ରାକୃତିକ ସମ୍ବଳ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଠି ଅପୂରଣୀୟ ସମ୍ବଳ? ଅପୂରଣୀୟ ସମ୍ବଳ କେଉଁଟା ହେବ? ପବନ ଶକ୍ତି, କୋଇଲା, ଶିକ୍ଷାନୁଷ୍ଠାନ, ଜଳ। ତାହେଲେ ଅପୂରଣୀୟ ସମ୍ବଳର ଆନ୍ସର୍ ହେଇଯିବ କୋଇଲା। 6 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। କେଉଁଠି ଗୋଷ୍ଠୀଗତ ସମ୍ବଳ? କେଉଁଠି? 6 ନମ୍ବର ଆନ୍ସର୍ ହେଇଯିବ ଶ୍ମଶାନ। ଶ୍ମଶାନ ହେଉଛି ଗୋଷ୍ଠୀଗତ ସମ୍ବଳ। 7 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ? 7 ନମ୍ବର ଆନ୍ସର୍ ହେଇଯିବ ଘ, 370 କିଲୋମିଟର। 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦେଖିଦେବା। କେଉଁଠି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? କେଉଁଠି ହେଇଯିବ? 8 ନମ୍ବର ଘ। 8 ନମ୍ବରର ଆନ୍ସର୍ ହେଇଯିବ ଘ, ପେଟ୍ରୋଲିୟମ। ଏଗୁଡ଼ା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ପେଟ୍ରୋଲିୟମଟା ଯୋଗ୍ୟ ସମ୍ବଳ ନୁହେଁ ମାନେ ସେଟା କ'ଣ ହେଇଯିବ? ଅଯୋଗ୍ୟ। ନବୀକରଣ ଯୋଗ୍ୟ କେଉଁଟା ହେବ? ଜଳ ହେଇଯିବ, ବାୟୁ ହେଇଯିବ, ମୃତ୍ତିକା ହେଇଯିବ। ତାହେଲେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରକୃତି ପ୍ରାଦ୍ୟୋଗ ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? 9 ନମ୍ବରର ଆନ୍ସର୍ ହେଇଯିବ ଖ, ମନୁଷ୍ୟ। 10 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସେ। 10 ନମ୍ବର ଆନ୍ସର୍ ହେଇଯିବ କ, 22.2 କିମି ବା କିଲୋମିଟର। 11 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁଟା ଅପସନ୍ ହେଇଯିବ? ଘ, ମାଙ୍ଗାନିଜ ପିଣ୍ଡ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭାରତର ଉତ୍ତରସ୍ଥ ସୀମା ନାମ କ'ଣ? ଉତ୍ତରସ୍ଥ ସୀମାର ନାମ କ'ଣ? 12 ନମ୍ବରର କ ହେଇଯିବ ଆନ୍ସର୍ ଇନ୍ଦିରା କଲ୍। କ'ଣ ହେଇଯିବ? ଇନ୍ଦିରା କଲ୍। 13 ନମ୍ବର କ୍ୱେଶ୍ଚନ୍, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଦକ୍ଷିଣତମ ସ୍ଥାନର ନାଁ ହେଉଛି ଇନ୍ଦିରା ପଏଣ୍ଟ। 14 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ସୌରଶକ୍ତି କେଉଁ ସମ୍ବଳର ଗୋଟେ ଉଦାହରଣ? ଅସରନ୍ତି ସମ୍ବଳ, ସେଟା ସରେ ନାହିଁ। ଠିକ୍ ଅଛି। ସୌରଶକ୍ତି ଆମେ କେଉଁଠାରୁ ପାଇଥାଉ? ସୂର୍ଯ୍ୟଙ୍କ ଠାରୁ। 15 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ସମ୍ବଳ ପ୍ରଦ୍ୟୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳର ପ୍ରଦ୍ୟୋଗ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଆବଶ୍ୟକ। ସୁଗମ୍ୟ ହେବା ଆବଶ୍ୟକ। 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ? ଭାରତର ପୂର୍ବତମ ସ୍ଥାନଟିର ନାଁ କିବିଥୁ। କିବିଥୁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଜାଣିକି ଏଇଟା ବାରମ୍ବାର ଏକ୍ଜାମ୍ରେ ଆସେ। 17 ନମ୍ବର ଆନ୍ସର୍, ଭାରତର ପଶ୍ଚିମତମ ସ୍ଥାନଟିର ନାମ କ'ଣ? ପୂର୍ବ ଦେଲା ଆମର କିବିଥୁ, ପଶ୍ଚିମ ଦେଲା ଆମର ଗୁଆରମତି। କେଉଁଠି? ଗୁଆରମତି। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ସମ୍ଭବ ହେବା ଆବଶ୍ୟକ। 19 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକ କେଉଁ ସମ୍ବଳ କୁହାଯାଏ? ଯାହାର ଉଦ୍ଧାର କରାଯାଇପାରିବ ନାହିଁ, ତାହାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଇଥାଏ। 20 ନମ୍ବର କ୍ୱେଶ୍ଚନ୍ ଦେଖିବା, ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? କେଉଁଟା? 21 ନମ୍ବର ଆନ୍ସର୍ ହେଇଯିବ ଘ, ଅବ୍ୟବହୃତ ବା ଅଜ୍ଞାତ। 22 ନମ୍ବର କ୍ୱେଶ୍ଚନ୍ ଦେଖିବା, ରିଓ ଡି ଜାନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଗ, 1992ରେ ରିଓ ଡି ଜାନେରିଓ ବୈଠକ ଅନୁଷ୍ଠିତ ହୋଇଥିଲା। 23 ନମ୍ବର କ୍ୱେଶ୍ଚନ୍ ଦେଖିଦେବା, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ସମ୍ବଳର ଉଦାହରଣ। ସାଂସ୍କୃତିକ ସମ୍ବଳର ଉଦାହରଣ। ଆଜି ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା।